ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମହୋତ୍ସବ ଆଶା 2018 ଏକ ଶାନ୍ତ ସ୍ନିଗ୍ଧ ପରିବେଶରେ ଉଦ୍ଯାପିତ ହୋଇଯାଇଛି। ବାମନ ଉଚ୍ଚ ବିଦ୍ୟାଳୟ ପରିସରରେ ବୋଲଗଡ଼ ମହୋତ୍ସବ ଆଶା 2018 ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ କରିବା ନେଇ ଦୀର୍ଘ 15 ବର୍ଷ ହେବ ଏହି ମହୋତ୍ସବ ଆୟୋଜନ ହେଉଛି। ମହୋତ୍ସବ ଟ୍ରଷ୍ଟ ଓ ବୋଲଗଡ଼ ମହୋତ୍ସବ କମିଟି ଆୟୋଜନରେ ଆୟୋଜିତ ସଭାକୁ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସଭାମାନଙ୍କରେ ବିଶିଷ୍ଟ ରାଜନେତାମାନଙ୍କୁ ମଞ୍ଚରେ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିଲା। ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ମାର୍ଥାପୁର ପୂର୍ତ୍ତ ବିଭାଗର ରାସ୍ତାର ବାରୁଆ ଫାର୍ମ ଛକ ନିକଟରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇଛି କାର୍। ଆଉ ଏଥିରେ ଭାଇର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ଏହି ମୃତକ ଜଣକ ହେଉଛନ୍ତି ପଣ୍ଡୁଆ ଫାଣ୍ଡି ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାବତୀପୁର ଗ୍ରାମର ବାବୁ ବେହେରାଙ୍କ ପୁଅ ଚଗଲି ବେହେରା। ଗୁରୁତର ଜଣକ ହେଉଛନ୍ତି ମୃତକଙ୍କ ଭଉଣୀ ମାମାଲି ବେହେରା। ଚଗଲି ଢେଙ୍କାନାଳରୁ ନିଜ ଭଉଣୀ ସହିତ ଘରକୁ ଫେରିଥିବା ସମୟରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଚଗଲିର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ମାମାଲି ଗୁରୁତର ଭାବରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଭଞ୍ଜନଗର ସହର ନିକଟ କୁଲାଡ଼ଠାରେ ଚତୁର୍ଥ ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ରୂପେ କୁଲାଡ଼ ସରପଞ୍ଚ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମୀର ସଭ୍ୟ ଏବଂ ଏସ୍ ବଦ୍ରିନାରାୟଣ ପୃଷ୍ଟି ଏବଂ ଅନ୍ୟାନ୍ୟ ବରିଷ୍ଠ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମିଶ୍ର, ସୀମାଞ୍ଚଳ ମିଶ୍ର ମଧ୍ୟ ଯୋଗ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆଜିର ପ୍ରଥମ ମ୍ୟାଚ୍ ରୟାଲ୍ ସିକ୍ସ ପଲସୁରା ଅଡବା ଗଜପତି ମଧ୍ୟରେ ଅନୁଷ୍ଠିତ ହୋଇଛି। କେନ୍ଦୁଝର ବଂଶପାଳ ବ୍ଲକ ଉପରଗଡ଼ ଛଡ଼ାଡ଼ି ଗ୍ରାମର ଗର୍ଭବତୀ ପଦ୍ମିନ ଦେହୁରୀ ଦୁର୍ଗମ ଅଞ୍ଚଳର ବିକଳ ଚିତ୍ର। ରାସ୍ତା ନଥିବାରୁ 5 କିଲୋମିଟର ଭାରରେ ବୁହାଇଛନ୍ତି ଏହି ଗର୍ଭବତୀ ମହିଳା। କେନ୍ଦୁଝର ବାଂଶପାଳ ବ୍ଲକ ଉପରଗଡ଼ ଛଡ଼ାଡ଼ି ଗ୍ରାମର ଗର୍ଭବତୀ ପଦ୍ମିନ ଦେହୁରୀ ଗତକାଲି ରାତିରୁ ପ୍ରସବ ବେଦନାରେ ଛଟପଟ ହୋଇଥିବା ବେଳେ ପରିବାର ଲୋକେ 108କୁ ଫୋନ୍ କରିଥିବା ବେଳେ 108 ଆସି ନ ଆସିବାରୁ ଶେଷରେ ଆଜି 102କୁ ଫୋନ୍ କରିଥିଲେ। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମ ଭିତରକୁ 102 ଯାଇପାରିନଥିଲା। ଏହାପରେ ପରିବାର ଲୋକେ ଏକ ଭାର ସାହାଯ୍ୟରେ ଗ୍ରାମରୁ 5 କିଲୋମିଟର ଦୂରକୁ ବୋହି ଆଣିଥିଲେ। ଶେଷରେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ପ୍ରଥମେ ବାଂଶପାଳ ମେଡିକାଲରେ ପହଞ୍ଚିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆସିବା ବାଟରେ ଆମ୍ବୁଲାନ୍ସ ଭିତରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏବେ ସେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୋ ଯା ଆଜ୍ଞା ଡେଲିଭରି ପେସେଣ୍ଟ ଯିଏ ଆସିବା ପାଇଁ ଗାଡ଼ି ଅସୁବିଧା, ରାସ୍ତା ଅସୁବିଧା, ଆଉ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା, ଆଉ ଗାଡ଼ି ଯାଇପାରୁନାହିଁ। ଖଟିଆରେ ବୋହି ଆଣିକରି 5 କିଲୋମିଟର ଆମେ ପହଞ୍ଚିଛୁଁ। ଆସୁ ଆସୁ ଆଉ ଅଞ୍ଜର ପାଖକୁ ହେଇଥାଉ, ରାସ୍ତାରେ ପୁଅ ଜନ୍ମ ହେଲେ। ଖଟିଆରେ ବୋହିକି ଆଣିଲୁ, ଗାଡ଼ି ଯିବା ଆସିବା କରିପାରୁନି, କାଲୁଅ ରାସ୍ତା, ଟ୍ରାକ୍ଟର ମାଟି ଦେଇକି ପୁରା ମାନେ ମାଟିକୁ ଦବି ଯାଇଛି। ରାସ୍ତା ଉପରେ ଆଜ୍ଞା ଗାଡ଼ିଆ ହେଇଯାଇଛି, ରାସ୍ତା ଅସୁବିଧା ଯୋଗେ ଖଟିଆରେ ବୋହିକି ଆଣିଲୁ ଆଜ୍ଞା। 5 କିଲୋମିଟର ରାସ୍ତା ରାୟଗୁଡ଼ା ଗାଁ ପାଖ, ତାପରେ ଆମ୍ବୁଲାନ୍ସରେ ନେଇକି ଆଇଲୁ ଆଉ। ଆମ୍ବୁଲାନ୍ସ ଯାଇପାରୁନି ଆଜ୍ଞା, ସେ ଟ୍ରାକ୍ଟର ଗୁଡ଼ା ମାଡ଼ି ଦେଇକି ପୁରା ଗାଡ଼ିଆ କରିଦେଇଛି, ତେଣୁକରି ଆମ୍ବୁଲାନ୍ସ ଯାଇପାରୁନି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଦୌମୁହା ନୀତିକୁ ବିରୋଧ କରି ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଥିବା ବେଳେ ପୋଲସରା ନିର୍ମାଣ ଶ୍ରମିକ ସଂଘ ଅଲ୍ ଇଣ୍ଡିଆ ଫେଡେରେସନ ପକ୍ଷରୁ ବିଭିନ୍ନ ଦାବି ଏବଂ ସମସ୍ୟାକୁ ନେଇ ପୋଲସରା ବନ୍ଦ ଡାକରା ଦିଆଯାଇଛି। ଉକ୍ତ ବନ୍ଦ ପାଳନକୁ ଶ୍ରମିକ ସଂଘ ମଜଦୁର ନେତା ହରିହର ପାତ୍ର ଓ ନିର୍ମାଣ ଶ୍ରମିକ ଜିଲ୍ଲା ସଭାପତି ଦଣବାଣୀ ସାମଲଙ୍କ ନେତୃତ୍ୱରେ ଶହଶହ ମହିଳା ପୁରୁଷ ହାତରେ ଲାଲ ଝଣ୍ଡା ଧରି କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ। ମୋଦି ହଟାଓ, ଶ୍ରମିକ ବଞ୍ଚାଓ, ଦେଶ ବଞ୍ଚାଓର ନାରା ଦେଇ ପୋଲସରା ସହରରେ ଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସହ ଦୋକାନ ବଜାରକୁ ଜୋରଦାର ଭାବରେ ସଂଗଠିତ ହୋଇ ବନ୍ଦ ରଖିଥିଲେ। ବିଶେଷ କରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ଯେଉଁ ଶ୍ରମିକ ମାରଣ ନୀତି ଚାଲିଛି, ଶ୍ରମ ଆଇନ ସଂଶୋଧନ ଯେଉଁ ଉଦ୍ୟମ ଚାଲିଛି, ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ଦାବି। ଏହା ବ୍ୟତୀତ ସର୍ବନିମ୍ନ ମଜୁରୀ ମାସକୁ 8,000 କରିବା, ସର୍ବନିମ୍ନ ପେନ୍ସନ୍ 6,000 ଟଙ୍କା କରିବା, ଅଙ୍ଗନୱାଡ଼ି, ପାଚିକା ଆଉ ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା, କୃଷକ କ୍ଷେତ ମଜୁରମାନଙ୍କୁ 60 ବର୍ଷରେ ପେନ୍ସନ୍ ଦେବା, ଏ ହେଉଛି ଆମର ଦାବି। ମୋଦିକି ହଟାଇବା ପାଇଁ ଭାରତ ବଞ୍ଚାଅ ମୋଦି ହଟାଅ ଭାରତୀୟ ଜନତା ଦଳର ଯେଉଁ 4.5 ବର୍ଷର ଶାସନରେ ଶ୍ରମିକ ଶ୍ରେଣୀ, ଖଟିଖିଆ, ମେହନତୀ ମଣିଷ ଏବଂ ସମସ୍ତଙ୍କର ଯେଉଁ ପ୍ରକାର ଶ୍ରମ ଆଇନ, ଦରଦାମ ବୃଦ୍ଧି ଏବଂ ଯେଉଁ ଅନ୍ତର୍ଜାତୀୟ ପୁଞ୍ଜି, ଜାତୀୟ ପୁଞ୍ଜି, ଅନ୍ତର୍ଜାତୀୟ ପୁଞ୍ଜିକି ହେରଫେର ଏବଂ ନାନା ପ୍ରକାର ଦାବି ନେଇକରି ଆମେ ଭାରତ ବର୍ଷରେ ଧର୍ମଘଟ ଡାକରା ଦେଇଛୁ।
रायगढ़ जिले में केन्द्र सरकार विरोध में दुईदिनिया साधारण धर्मघटर बंद प्रभाव देखा मिली। केन्द्र सरकार जनविरोधी श्रमिक विरोधी कृषि विरोधी नीति विरोध में बारदफा दावी हासिल ए साधारण धर्मघटर आह्वान दीजिए और स्वाधीन फेडेरेसन श्रमिक और कर्मचारी आसोसीएसन आज जिलार प्रथम दिन सफल रूपे बंद होता तेज जानवाहन चलाचल संपूर्ण रूपे बंद रही। आज आम रॉयल इंडिया स्ट्राइक को आम रायगढ़वासी स्वागत करके आम स्ट्राइक को सक्सेस करमर स्ट्राइक रो मुख्य दाबी हूँ आईन जो संशोधन करने को श्रमिक विरोधी आईन को संशोधन बंद करने मासिक 18,000 सर्वनिम्न मजूरी करने 7,000 पेंशन करने एमती 12 दफा दाबी आम स्ट्राइक ऑल इंडिया स्ट्राइक को आह्वान कर आगु या दाबी प्रस्तुत करूँ ये जो दाबी आम सर्वभारत स्तर में 10 ट्रेड यूनियन एवं फेडरेशन सहित गोटे बैठक भी करूँ ताकू नहीं आज सर्वभारत स्तर में सब जिले में सब राज्य पालन सभी पढ़े सभी गढ़े सरकार के स्लोगान शुणा को भल लगुच बास्तव चित्र किंतु संपूर्ण अलग छात्र छात्री सरकार योजना सत्य जमी बाट मारणा भंगा ददरा गृह पाठपढ़ा और सुरक्षार संपूर्ण अभाव भितर छात्र छात्री जीवन देखा रिपोर्ट। कटक जिला निश्चिंतकोइल ब्लक सुकरपड़ा सरकारी उच्च विद्यालय सबु अव्यवस्था को टपी जा विद्यालय गत 4 तारीख मध्यान भोजन पर सरकार को प्रधान शिक्षक मेसेज करते स्कूल 164 जन भोजन प्रस्तुत होले बास्तव में 150 जन छात्र छात्री भोजन प्रस्तुत करते स्कूल पाचिका तेज स्कूल पाचिका कौन कहते आसन शुणा अमे चार्ज रे पिला जेंती खाइबे सेरा परिचालना करछ आज केते पिला पे रोसे करते एटा कोले खड़खड़ बन्द सब दिन तो 150 200 170 एमती रोसे होउची आज केते आज 150 160 टिपिंग कहितले अच्छा अच्छा प्रतिदिन केते लेखा करंती सेमती किछि गतकाली केते हितला गतकाली 120 ना 130 कहितले आज जति कोहंती सते आज केते न पई ना दे मुना मोहम्मद आलिम खान इंचार्ज हेडमास्टर अच्छा जो मध्यान भोजन टोटल रोल स्ट्रेंथ आज दिन 164 उपरोक्त अफिसर को जनई डीपीसी को भी जनई आम ग्राम पंचायत सरपंच को कांथ जो फाटी कांथ फाटवा द्वारा जो वर्षा भी जो वर्षा जो टाइम हो टाइम छत्ता मारिक पढ़ुचु पिला शांति में भी पढ़ी पार ना पाठ पढ़ा टाइम जो वर्षा होकड़ मारिक जो मकड़ चढ़ भांगी वर्षा होगा द्वारा पिला छत्ता रेनकोट आने की सब बस बस कर तेरे विद्यालय कटक चांदवाली रास्ता कड़े अवस्थित आ रास्तार दोहरीकरण पर शह शह ट्रक बस द्रुत गति से चलुची आ छात्र छात्री रास्ता पास करने नामक मात्र पड़ी पुराणा कलंकी लगा स्टॉप बोर्ड आउ भगवान को भरोसा रास्ता पार होचरा कोमलमती छात्र छात्री मैंने शिक्षक शिक्षयित्री बाटे छात्र छात्री गलापर स्कूल प्रधान शिक्षक देखते किपरी बैक चढ़ी आगे निजे सुरक्षा को देखी पार होती रास्ता देखते ये दृश्य को निजे बचिले पापरणा आपटे स्कूल घर को देखु आजबेस्ट को बर्ष तलु माकड़ भांगी बर्षा दिने श्रेणी गृह एटी आंठुए पाई मरामति हो पार नहीं आउ नूतन गृह निर्माण आरंभ प्राय आज को 20 वर्ष तलु हो हेले एपर्यंत सरबार ना नौनी आउ जो श्रेणीगृह अच्छी ता भितर दुई दुईटा क्लास चलती आ शौचालय कथा तो न कह भल देखु सते जपरी वर्ष वर्ष धरी यह सफा हो तेब एने मंडल शिक्षा अधिकारी को पचार कौन कहते आसतु शुणा जो स्कूल जाक सब जितियों राजपथ कटे अच्छी से जगह ये स्कूल अवस्थित कि पाक जहाँ भिजुआल अच्छे जहाँ अभियोग अच्छी जे कौन शिक्षक शिक्षयित्री गाइड करना तेनालीरु जावास निरापद न सर कौन कह सेमती जदि देखुचे जदि सेमती किसी होता है आउ थे आम तागिद करूँ जो पिला सुरक्षा प्रति जत्न ने तेब ब्लॉक शिक्षा मंडल अधिकारी ऑफिस ठारू मात्र 5 किलोमीटर दूर थी भी जदि एभली अव्यवस्था चली स्कूल तबे शिक्षा मंडल अधिकारी ऑफिस ठारू 20-25 किलोमीटर दूर विद्यालय अवस्था न कह भल तेब भात हाँड़ी गोटे भात चिपिबा भली जनापड़ी पूरा घटना बाकी रहा देखा केते घटना अघटन घटला चेता फेर शिक्षा विभाग कटक जिला सालेपुर सुभाषिष बसंत रायों रिपोर्ट हेडलाइन्स ओडिशा।
ଆସିବା ପରବର୍ତ୍ତୀ ବଡ଼ ଖବରକୁ। ବିଶ୍ୱର ହାଇ ବଜେଟ୍ କ୍ରିକେଟ୍ ଲିଗ୍ ଆଇପିଏଲ୍ର 12ତମ ସଂସ୍କରଣକୁ ନେଇ ଯେଉଁ ଆଶଙ୍କାରେ କଳାବାଦଲ ଘଟି ରହିଥିଲା ତାହା ମଙ୍ଗଳବାର ଦିନ ହଟିଯାଇଛି। ଅର୍ଥାତ୍ ଆଇପିଏଲ୍ର ଆଗାମୀ ସଂସ୍କରଣ ଭାରତରେ ହିଁ ଖେଳାଯିବ, ଏକଥା ସ୍ପଷ୍ଟ ହୋଇଯାଇଛି। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ମଙ୍ଗଳବାର ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛି। ତେବେ ଆସନ୍ତା March 23 ଆଇପିଏଲ୍ର 12ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଆଇପିଏଲ୍ ମ୍ୟାଚ୍ ଭାରତରେ ଖେଳାଯିବ କି ନାହିଁ ତାପରେ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ଏହା ପୂର୍ବରୁ ମଧ୍ୟ ସାଧାରଣ ନିର୍ବାଚନ ପାଇଁ ଆଇପିଏଲ୍ ବିଦେଶରେ ହୋଇଥିଲା। ଅସହ୍ୟ ଜାଡ଼ରୁ ଏବେ ମିଳୁଛି ସାମାନ୍ୟ ଆଶ୍ୱସ୍ତି, ଧୀରେ ଧୀରେ କମୁଛି ଥଣ୍ଡା। 4 ସପ୍ତାହ ଧରି ଅସ୍ତବ୍ୟସ୍ତ କରିବା ପରେ ସାରା ରାଜ୍ୟରେ ରାତିର ତାପମାତ୍ରା ଏବେ ବଢ଼ିବା ଲାଗିଛି। ଗତ 48 ଘଣ୍ଟା ମଧ୍ୟରେ ସମସ୍ତ ସହରରେ ରାତିର ତାପମାତ୍ରା 4-6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଉପକୂଳ ଓ ଉତ୍ତର ଓଡ଼ିଶାର ତାପମାତ୍ରା ହାରାହାରି ସ୍ତରରେ ପହଞ୍ଚିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଏବେ ବି ହାରାହାରି ତାପମାତ୍ରା ଠାରୁ 2-3 ଡିଗ୍ରୀ କମ୍ ରହୁଥିବା ଦେଖିବାକୁ ମିଳିଛି। January 15 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ଧରି କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 1.5-2 ଡିଗ୍ରୀ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।